କରିବି ଓ ତୋର ସ୍ତ୍ରୀ କଣ କାହାର ରକ୍ଷିତା ହେବାକୁ ଭୟ କରିବୁ ଝିଅ କରି କିନ୍ତୁ ଝିଅ ନୁହଁ ତୋ ଭାଇ ରଜ ପୁଅ ଝିଅକୁ ବାହା ହେଇ ମଧୁମଣ୍ଡପ ସାହି ପଡ଼ିଶାଙ୍କ ପାଖରେ ମତେ ଛୋଟ କରିଦେଇଛି ଆଉ ତୁ ପୁଅକୁ ବାହା ହେଲେ କେବେ କୌଣସି ପରିସ୍ଥିତିରେ ଆଜିର ଘଟଣା ଯେମିତି କେହି ନ ଚାହୁଁଥିଲେ ତୋ କାନ ମୋ କାନ ବ୍ୟତୀତ ଯଦି ତୃତୀୟ କାନ ଶୁଣେ ତାହେଲେ ତୋରେ କାନ ଥିବା ମୁଣ୍ଡଟା